ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଲୁ ବାରିପଦା ଯିବା ପାଇଁ। ବାରିପଦା ଯିବା ପାଇଁ ପ୍ରଥମେ ଆମେ ଯାଇ ମିଠା ଦୋକାନରୁ ମିଠା କିଣିନେଲୁ। ଦେଖନ୍ତୁ, ସେଠି କେତେ ସୁନ୍ଦର ସୁନ୍ଦର ମିଠା ଅଛି। ତ ଆମେ ରାସ୍ତାରେ ଯାଉ ଯାଉ ବାରିପଦାର ରାସ୍ତା ଏତେ ସୁନ୍ଦର ଯେ ମୁଁ ଆଙ୍କୁ କହିଲି, ମୋତେ ଟିକେ ଦିଅ ନା, ମୁଁ ଗାଡ଼ି ଚଲେଇବି। ଦେଖନ୍ତୁ, ସେ ମୋତେ କ'ଣ କହିଲେ। ହଉ ନିଅ, ଚଲାଅ। ମୋର ତ ଲାଇଫ୍ ଇନ୍ସୁରାନ୍ସ ଅଛି। ହଉ ନିଅ, ଚଲାଅ। ଦେଖିଲେ ତ, ସେ ଏମିତି କହିବାରୁ ଆମେ ରାସ୍ତାରେ 2 ଜଣ ଝଗଡ଼ା ବି ଲାଗିଗଲୁ। ହଉ, ଝଗଡ଼ା ଲାଗି ଆମେ ଯାଇ ପହଞ୍ଚିଗଲୁ ଅପାଙ୍କ ଘରେ। ଅପାଙ୍କ ଘରେ ପହଞ୍ଚୁ ପହଞ୍ଚୁ ମୁଁ ଆଗେ ଚାଲିଲି ତାଙ୍କ ଟାରିସ୍ ଗାର୍ଡେନ ଦେଖିବା ପାଇଁ। ଦେଖନ୍ତୁ ନା, ତାଙ୍କ ଟାରିସ୍ ଗାର୍ଡେନ କେତେ ସୁନ୍ଦର, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତାପରେ ଖାଇ ପିଇ ରେଷ୍ଟ ନେଇ ଆମେ ବାହାରି ପଡ଼ିଲୁ ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ। ଜଗଦ୍ଧାତ୍ରୀ ମେଳା ଏଥର ବହୁତ ସୁନ୍ଦର ହେଇଛି। ଆପଣମାନେ ଜଗଦ୍ଧାତ୍ରୀ ମେଳା ଦେଖିବା ପାଇଁ ଯାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଜଗଦ୍ଧାତ୍ରୀ ମେଳା ଦେଖେଇଦେବି। ଦେଖନ୍ତୁ ନା, ଏଇଟା କେତେ ସୁନ୍ଦର ସଜା ହେଇଛି। ମୋତେ ତ ବହୁତ ସୁନ୍ଦର ଲାଗିଲା ଆଉ ମୋତେ ସେଠୁ ଆସିବା ପାଇଁ ଇଚ୍ଛା ବି ହେଉନଥିଲା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଆଉ ସେଠି ଛୋଟ ଛୋଟ ଛୁଆମାନେ ବି କେତେ ସୁନ୍ଦର ଭାବରେ ଓଡ଼ିଶୀ ଡାନ୍ସ କରୁଛନ୍ତି। ମୋତେ ତ ଏମିତି ମନେ ହେଉଥିଲା କି ମୁଁ ସେଇଠି ହିଁ ରହିଯିବି ଆଜି ରାତି ସାରା। ତାପରେ ମୁଁ ଚାଲିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କୁ ଦେଖନ୍ତୁ ନା, ଏଥିରେ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମାଆଙ୍କୁ ଦର୍ଶନ କରିସାରି ଆମେ ବାହାରି ପଡ଼ିଲୁ ମେଳା ବୁଲିବା ପାଇଁ। ମୁଁ ଆଙ୍କୁ ମେଳାରୁ କହିଲି, ମୋତେ କିଛି ଜିନିଷ କିଣିଦିଅ ନା। ଇଏ କହିଲେ, ଜିନିଷ କିଣିବା କିଛି ଦରକାର ନାହିଁ, ମେଳା ବୁଲିବା ପାଇଁ ଆଣିଛି ସେତିକି ବହୁତ, କହି ମୋତେ ଘରକୁ ନେଇ ପଳେଇ ଆସିଲେ। ଘରେ ପହଞ୍ଚିଲା ପରେ ଆମେ ଜଲ୍ଦି ଡିନର କରି ଶୋଇପଡ଼ିଲୁ, କାହିଁକି ନା କାଲି ସକାଳୁ ଆମକୁ ଘରକୁ ବାହାରିବାର ଥିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ।